ಇಸ್ರೋರೋ ಲ್ಯಾಂಡ್ ಸ್ಲೈಡ್ ಅಟ್ಲಾಸ್. ಭೂಸ್ಖಲನ ಜೋನ್ರೆ ರಹಿಛಿ ದೇಶರ 147 ಜಿಲ್ಲಾ. ଭୂକମ୍ପ ଜୋନ୍ରେ ରହିଛି ପୁରା ଉତ୍ତରାଖଣ୍ଡ ରାଜ୍ୟ। ଉତ୍ତରାଖଣ୍ଡର ସମସ୍ତ 13 ଜିଲ୍ଲାକୁ ଭୂକମ୍ପ ଭୟ। କେରଳର 14ରୁ 13 ଜିଲ୍ଲାକୁ ରହିଛି ଭୂସ୍ଖଳନ ଭୟ। କେବଳ ଉତ୍ତରାଖଣ୍ଡ କିମ୍ବା କେରଳ ନୁହେଁ, ଦେଶର ଏମିତି 147 ଜିଲ୍ଲା ରହିଛି ଭୂକମ୍ପ ଓ ଭୂସ୍ଖଳନ ଜୋନ୍ରେ। ଇସ୍ରୋର ହାଇଦ୍ରାବାଦସ୍ଥିତ ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ସେଣ୍ଟର ଏନ୍ଆର୍ଏସି ପକ୍ଷରୁ ହୋଇଥିବା ସର୍ଭେରୁ ଏଭଳି ସୂଚନା ମାର୍ଚ୍ଚ 2023ରେ ଜାରି ହୋଇଥିଲା। ଲ୍ୟାଣ୍ଡସ୍ଲାଇଡ୍ ଆଟ୍ଲାସ୍ ରିପୋର୍ଟରେ ଏହାକୁ ଖୁଲାସା କରିସାରିଛି ଇସ୍ରୋ। ଏଥିସହ ଇସ୍ରୋ ପକ୍ଷରୁ ଭୂକମ୍ପ ଜୋନ୍ରେ ଥିବା ଦେଶର ସମ୍ବେଦନଶୀଳ 147ଟି ଜିଲ୍ଲାର ତାଲିକା ପ୍ରସ୍ତୁତ କରାଯାଇଛି। ଏହି ତାଲିକାରେ ଟପ୍ 2 ପୋଜିସନରେ ରହିଛି ଉତ୍ତରାଖଣ୍ଡ ରାଜ୍ୟର ରୁଦ୍ରପ୍ରୟାଗ ଏବଂ ଟହରୀ ଜିଲ୍ଲା। ଇସ୍ରୋର ଲ୍ୟାଣ୍ଡସ୍ଲାଇଡ୍ ଆଟ୍ଲାସ୍ ଅନୁସାରେ କେରଳର 14 ଜିଲ୍ଲାରୁ 13 ଜିଲ୍ଲାକୁ ରହିଛି ଭୂସ୍ଖଳନ ଭୟ। ଦେଶର 50ଟି ସର୍ବାଧିକ ଭୂସ୍ଖଳନ ଆଶଙ୍କା ଥିବା ଜିଲ୍ଲା ମଧ୍ୟରେ ରହିଛି କେରଳର ଏସବୁ ଜିଲ୍ଲା। ୱାଇନାଡା 13ତମ ସ୍ଥାନରେ ରହିଥିବା ବେଳେ ତ୍ରିଶୁର 3, ପାଲକଡ 5, ମାଲାପୁରମ 7, କୋଝିକୋଡି 10, ଏର୍ଣ୍ଣାକୁଲମ 15, କୋଟାୟମ 24, କନ୍ନୁନ 26, ଥିରୁଅନନ୍ତପୁରମ 28, କାସରଗୋଡା 44, କୋଲାମ 48ତମ ସ୍ଥାନରେ ରହିଛି। ତେବେ 14ତମ ଜିଲ୍ଲା ଆଲାପୁଜା 138ତମ ସ୍ଥାନରେ ରହିଛି। ଆଉ ଏସବୁ ସ୍ଥାନରେ ବର୍ଷା ଦିନେ ଭୂସ୍ଖଳନ ହେବାର ସମ୍ଭାବନା ସବୁଠୁ ଅଧିକ। ଏତେସବୁ ଆଲର୍ଟ ସତ୍ତ୍ୱେ କେରଳ ସରକାର ଏଠାରେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଯୋଶୀମଠ ଦବିଯିବା କାରଣରୁ 600ରୁ ଅଧିକ ଘରେ ହୋଇଥିଲା ଫାଟ। ପାହାଡ଼ ଉପରେ ଥିବା ଏହି ସହର ଦବିବା ପରେ ଏହାର କାରଣ ଖୋଜିଥିଲେ ସରକାର। କାହିଁକି ଦବିଲା ଯୋଶୀମଠ, ଆଉ କେଉଁ ସହରକୁ ବିପଦ ରହିଛି କି? ଭୂକମ୍ପ ଜୋନ୍ରେ ଦେଶର କେଉଁ ସବୁ ଅଞ୍ଚଳ ରହିଛି ତାହା ଜାଣିବା ଲାଗି ଇସ୍ରୋ ପକ୍ଷରୁ ସର୍ଭେ ଆରମ୍ଭ ହୋଇଥିଲା। ଏନ୍ଆର୍ଏସି ପକ୍ଷରୁ ହୋଇଥିବା ଏହି ସର୍ଭେରେ ଜଣାପଡ଼ିଥିଲା ପୁରା ଦେଶର ଏମିତି 147ଟି ଅଞ୍ଚଳ ପ୍ରତି ବିପଦ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।